ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଆର ନୂତନ ବର୍ଷକୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କୁହାଯାଏ। ଏହା ପ୍ରତିବର୍ଷ ଏପ୍ରିଲ 14 ତାରିଖ ଦିନ ପଡ଼ିଥାଏ। ଚଳିତ ବର୍ଷ 2024ରେ ଏହା ଏପ୍ରିଲ 14 ତାରିଖ ରବିବାର ଦିନ ପଡ଼ୁଛି। ଏହି ଦିନଠୁ ଓଡ଼ିଆର ପ୍ରଥମ ମାସ ବୈଶାଖ ମାସ ଆରମ୍ଭ ହୋଇଥାଏ। ଏହି ଦିନ ଭଗବାନଙ୍କ ପାଖରେ ଛତୁଆ ଭୋଗ ଲାଗିଥାଏ। ଏହି ଦିନ ତୁଳସୀ ଚଉରାରେ ଠେକି ବାନ୍ଧିବାର ପରମ୍ପରା ରହିଛି। ଓଡ଼ିଶାବାସୀ ମଧ୍ୟ ଏହା କରିଥାନ୍ତି। ତୁଳସୀ ଚଉରାରେ ଦୁଇ ପାର୍ଶ୍ୱରେ ବାଉଁଶ ପୋତା ହୋଇଥାଏ। ସେହି ବାଉଁଶରେ ଏକ ଶିକା ଲାଗିଥାଏ। ସେଥିରେ ଠେକି ବା ବସୁନ୍ଧରା ଠେକି ବନ୍ଧା ଯାଇଥାଏ। ସଂକ୍ରାନ୍ତିର ପୂର୍ବ ଦିନରୁ ବାଉଁଶ ପୋତା ହୋଇଥାଏ ଓ ସେଥିରେ ଦେବଦାରୁ ପତ୍ର ସଜା ହୋଇଥାଏ। ସଂକ୍ରାନ୍ତି ଦିନ ସକାଳୁ ଉଠି ଛତୁଆ ଭୋଗ ପ୍ରସ୍ତୁତି କରି ସେଥିରେ ଛତୁ, ଚିନି, କଦଳୀ, ଛେନା ଆଦି ମିଶାଇ ପ୍ରସ୍ତୁତି କରାଯାଇଥାଏ। ପ୍ରଥମେ ଠାକୁରଙ୍କ ପାଖରେ ଭୋଗ ଲଗାଯାଇଥାଏ, ତାପରେ ଚଉରାରେ ଭୋଗ ଲଗାଯାଏ। ଏହାପରେ ଠେକି ବସାଯାଏ। ଠେକିରେ ପାଣି ଢଳା ଯାଇଥାଏ। ଠେକିରେ ଏକ କଣା କରାଯାଇଥାଏ ଓ ସେହି କଣାରେ ଦୁବ ଲଗାଯାଇଥାଏ, ଯାହାଦ୍ୱାରା ଅଳ୍ପ ଅଳ୍ପ ପାଣି ମା ବୃନ୍ଦାବତୀଙ୍କ ଉପରେ ପଡ଼ିବ। ଏହି ଦିନଠୁ ଗ୍ରୀଷ୍ମ ଋତୁର ପ୍ରଭାବ ବଢ଼ିଥାଏ। ଏହା ବୃକ୍ଷଲତାଙ୍କୁ ବଞ୍ଚାଇବା ପାଇଁ ପାଣି ଦେବାକୁ ସୂଚାଇଥାଏ। ଏହି ଦିନକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ, କାରଣ ଏହି ଦିନମାନଙ୍କରେ ଗରମ ବୃଦ୍ଧି ହୁଏ, ଯାହାଦ୍ୱାରା ଶରୀରରେ ତାପମାତ୍ରା ବଢ଼ିଥାଏ। ଏହି ଗରମରୁ ମୁକ୍ତି ପାଇବା ପାଇଁ ସମସ୍ତେ ପାଣି, ସରବତ, ପଣା ଆଦି ଖାଇଥାନ୍ତି। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ହୋଇଥାଏ। ତେଣୁ ଏହି ଦିନ ସମସ୍ତେ ପଣା ପ୍ରସ୍ତୁତି କରିଥାନ୍ତି ଓ ନିଜ ମଧ୍ୟ ପିଅନ୍ତି। ଏହି ଦିନ ମୁଖ୍ୟତଃ ବେଲପଣା ପ୍ରସ୍ତୁତି କରାଯାଇଥାଏ। ଠାକୁରଙ୍କ ପାଖରେ ବେଲପଣା ଓ ଛତୁପଣା ଆଦି ଲାଗିଥାଏ। ଏହି ଦିନ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ମା ମଙ୍ଗଳାଙ୍କ ନାମ ଧରି ଅନୁଷ୍ଠିତ ହୋଇଥାଏ। ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଅଙ୍ଗାରରେ ଚାଲିଥାନ୍ତି। ଏହି ପ୍ରଥା କାଳ କାଳରୁ ରହିଆସୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।